ଆଉ ତମ କ'ଣ ଖବର କୁହ? ମୋର କିଛି ନାହିଁ ସେମିତି ଆଉ କ'ଣ ସେମିତି ନା? ଆଉ ସବୁ ଭଲ? ଭଲ। ତମେ ପୂଜାକୁ କ'ଣ କହିକି ଆସିଲ? ମୁଁ କହିଲି ମୁଁ ମୋର କାମ ଅଛି ଆଉ ତମକୁ ଦେଖା କରିବାକୁ ପଳେଇ ଆସିଲି ଆଉ। ଓହୋ। ଭଲ କଥା ଆଉ। ଆଉ କ'ଣ ଖବର ସବୁ? କିଛି ନାହିଁ, ସବୁ ଭଲ ସବୁ ଏମିତି ଆଉ। ପୂଜା ତୁ କୁଆଡ଼େ? ପାନ ସିଗାରେଟ ଖାଇ ଆସିଲେ କ'ଣ ବସ ତମେ ଏଠି କରୁଛ କ'ଣ? ତୁ ଏଠି କାଇଁ ଆସିଛୁ? ନା ମତେ କହିକି ଆସିଲ କ'ଣ କରୁଛୁ କ'ଣ? ମୋ ପାନ ଟିକେ ଆଉ ସିଗାରେଟ ଟା ଟାଣିକି ଆଉଚି। ମୁଁ ତ କହିକି ଆସିଲି ମୁଁ ସାଙ୍ଗ ଘରକୁ ଯାଉଛି ବୋଲି ତମକୁ। ମୁଁ ଇଏ ସାଙ୍ଗ ନା ନାଇଁ ଇଏ ଆକ୍ଚୁଆଲି ଆମର କିଏ ମାନେ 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 ଘୋଡ଼ା ଟିମ୍ପ ଘୋଡ଼ା ମାନେ ତ ସେମିତି ରାଗ ନେଇ। ତମେ ଘରକୁ ଯା, ମୁଁ ତୁ ଚାଲ ଘର ଚାଲେ। ଘର ପରେ କିଛି ନାହିଁ, ବସ ପୁରା ସାଇଲାଣି। ମତେ ଚିହ୍ନିଛ, ତମେ କହୁଛ ତମକୁ ଚିହ୍ନିଛ। ଆମେ ଚିହ୍ନିଛ ଯେ ତମେ କ'ଣ ଆମେ ଚିହ୍ନିଛୁ ଯେ ତମକୁ କହୁଛୁ ତମେ ଏଠି କ'ଣ କରୁଛ? ଆରେ ସିଏ ମତେ କହିଲେ ମୁଁ ଆସ ପାର୍କ ବୋଲି ମୁଁ ଆସିଥିଲି। ପାର୍କ ମତେ କହିଲେ ମୁଁ ଯାଉଛି ଟିକେ ପାନ ଟିକେ ତମେ ସତ କହିକି ଆଇଲନି? ଖାଇକି ଆଇଛି। ମତେ ମତେ ସେ କହିଲା ଯେ ମୁଁ ପୂଜାକୁ ଛାଡ଼ିଦେଲି। ଛାଡ଼ିଦେଲା? ହଁ ଛାଡ଼ି ଦେଇଛ? ମାରିକି ଆଜି ଆମେ ତମକୁ ବିଦା କରିଦେବୁ ଘରୁ। ବା ନା କିଛି ନାହିଁ ଏଠି ଚାଲ ଚାଲ ବସ ବସ ଚାଲ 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 ବସ। କ'ଣ ଚାଲିଛି? ମୁଁ ଘଇତ ନା ସାରୁ ଘଇତ ତ ସରୁ ରହିତା କ'ଣ ଚାଲିଛି? ପ୍ଲିଜ ମତେ କ୍ଷମା କରିଦେ ପୂଜା। ପୂଜା ପ୍ଲିଜ। ସଇଲା ନା ଚାଲିଛି ନାଇଁ କୁଟା କୁଟି ନା ଘଇତା ହେଇଛି। ଇଏ ଘଇତା ହେଇଛି ନା କ'ଣ ହେଇଛି? ଘଇତା ସରୁ ରହିତା କ'ଣ ଚାଲିଛି? କ'ଣ କରିଦେଇଛି ଘଇତା ଛାଡ଼ିଦିଅ ମତେ। ସରୁ ରହିତା ଛାଡ଼ିଦିଅ। ବାନ୍ଧ ବାନ୍ଧ ତ ବାନ୍ଧିକି ପିଟିବା ଆଜି। ଆଜି ଆକୁ ପିଟିବି ଯେତେବେଳେ ଦେଖିଲା ଖାଲି ମିଛ କହି କହି ଯାଉଛି ମତେ ସବୁଦିନ। ଚାଲ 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 ଯେତେବେଳେ ବାଟି ମତେ ଛାଡ଼ିଲ ତମେ। ମୁଁ ମୋର ଭୁଲ ପୂଜା, ମୁଁ ଭୁଲ ହେଇଯାଇଛି। ଭୁଲ ନା ମତେ କ୍ଷମା କରିଦେ ହେଲା। ମୁଁ ଆଉ ଭୁଲ କରିବି ହେଲା। ଚାଲ ସହି